ଦୀର୍ଘ ଦଶନ୍ଧି ଧରି ଧନୁଆ ନଦୀ ଲୋକମାନଙ୍କ ପାଇଁ ଦୁଃଖ ପାଲଟିଛି, ଯାହାକି ଧନୁଆ ନଦୀରେ ବନ୍ୟା ଆସିଲେ ନିମାପଡ଼ା ଗୋପ ବାଲିପାଟଣା ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ ହଜାର ହଜାର ଲୋକ ବିପନ୍ନ ହୋଇପଡ଼ନ୍ତି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ଦପ୍ତରରେ ବାରମ୍ବାର ଅଭିଯୋଗ ହେଲା ପରେ ନାଁ ଶୁଣୁଛି ସରକାର, ନାଁ ଶୁଣୁଛନ୍ତି ପ୍ରଶାସନିକ ଅଧିକାରୀ। ଏନେଇ ବିଭିନ୍ନ ସମୟରେ ମଧ୍ୟ ଜନ ଆନ୍ଦୋଳନ ତେଜିଛି, ଯେଉଁ ଆନ୍ଦୋଳନ ଆଜି ତୀବ୍ରତର ହୋଇଛି ଏବଂ ଏହି ଆନ୍ଦୋଳନକୁ ନେଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଧନୁଆ ନଦୀ, ଧନୁଆ ନଦୀର ପ୍ରତିକାରକୁ ନେଇ ଆଜି ଧନୁଆ ସ୍ଥାୟୀ ପ୍ରତିକାର କାର୍ଯ୍ୟବନ୍ଧ ଆନ୍ଦୋଳନ ସଂଘର୍ଷ ସମିତିର ସଭାପତି ପୂର୍ବତନ ବିଧାୟକ ଭାଇଧର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଶହ ଶହ ଲୋକ ରାଜରାସ୍ତାରେ ବସିଛନ୍ତି। ଏବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ, କ'ଣ ପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି କ'ଣ ଅଛି, କ'ଣ କହିବେ ଆଜ୍ଞା? ଆପଣଙ୍କର ଦାବି କ'ଣ ରହିଛି? ଆମର ଏକମାତ୍ର ଦାବି ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ। ତେଣୁ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ହେଲେ ଯଦି ଦୁଇଟି କାର୍ଯ୍ୟ ଯେଉଁ ଧନୁଆକୁ ଛାଡ଼ିଛନ୍ତି, ଭାର୍ଗବୀ ନଦୀର ଅଚିତପୁର, କୁଶଳତା ନଦୀର ଭଇଁଛୁଆ, ତେଣୁ ଦୁଇଟା ଅଚିତପୁର କାର୍ଯ୍ୟ ଭଇଁଛୁଆ କାର୍ଯ୍ୟକୁ ବନ୍ଦ କରାଯାଉ, ଯାହାଫଳରେ କି ଧନୁଆର ବନ୍ୟାର ସ୍ଥାୟୀ ପ୍ରତିକାର ହେଇପାରିବ ଏବଂ ଚିରଦିନ ପାଇଁ ଧନୁଆର ବନ୍ୟା ଲୋପ ପାଇବ। ମୁଁ ଯେତେବେଳେ ବିଧାୟକ ନଥିଲି ଏ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଲଢ଼େଇ କରୁଥିଲି ଏହି ରାସ୍ତା ଉପରେ, ଏବଂ ବିଧାୟକ ହେଲା ପରେ ଏ କାଜିପଟଣା ଛକ ରାସ୍ତାର ବିଧାନସଭା ଭିତରକୁ ଗଲା ଏବଂ ନିଜ ମୁଁ ବିଧାନସଭାକୁ ପ୍ଲାକାର୍ଡ ଧରିକି ଯାଇ ସରକାରୀ ଦଳରେ ବିଧାୟକ ହେଲେ ବି ସୁଦ୍ଧା ସେଠି ଆନ୍ଦୋଳନ କଲି, ଅନଶନ କଲି, ଯାହାଫଳରେ କି ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଯେତିକି ବନ୍ୟା ଦଳ ଧନୁଆରେ ପ୍ରବେଶ କରୁଛି କାର୍ଯ୍ୟ ମାଧ୍ୟମରେ, ତିନି ମୁହାଣୀ ଖୋଲା ନ ହେଇକି ଯଦି ସେତିକି ଜଳ ସିଧାସଳଖ ସମୁଦ୍ରକୁ ନିଷ୍କାସିତ ହେଇପାରିବ ତାହେଲେ ବନ୍ୟା ନିଶ୍ଚିତ ଭାବେ ପ୍ରଶମିତ ହେଇପାରିବ। ତେଣୁ ସେଥିପାଇଁ ମୋ ବିଧାୟକ ସମୟରେ ମୋ ଉଦ୍ୟମ ଫଳରେ ଆମେ ଧନୁଆକୁ ଖୋଳିଲୁ, ଯେଉଁ ନାଳି ଥିଲା ତାକୁ ବିରାଟ ନଦୀରେ ପରିଣତ କଲୁ ଏବଂ ଧନୁଆର ମଝିରୁ ଉଭୟ ପାର୍ଶ୍ୱକୁ 40 ମିଟର ଲେଖା ଆମେ ଖୋଳିଲୁ ଏବଂ ତାପରେ ନୂଆ ନଈକି ସିଆରକଟକୁ ଖୋଳିଲୁ, ନୂଆ ନଈକି ଖୋଳିଲୁ, ଗବକୁଟ କ୍ୱାଟ ଉଭୟ ପାର୍ଶ୍ୱରେ ବନ୍ଧ କଲୁ, ଯେଉଁ ଉଜାଣି ପାଣି ଆସୁଥିଲା ତାକୁ ବ୍ଲକ୍ କରାଲୁ, ଯାହାଫଳରେ କି ଦୀର୍ଘ 15 ବର୍ଷ ଧରି ଧନୁଆ ବନ୍ୟା ପ୍ରଶମିତ ହେଲା। କିନ୍ତୁ ଦୁଃଖର କଥା, ଚଳିତ ବର୍ଷ ଯେଉଁ ପୌରାଙ୍କର ବନ୍ୟା ହେଲା ମାତ୍ର 10 ଲକ୍ଷ କ୍ୟୁସେକ୍ସ ପାଣିରେ, ଅତୀତ ଦିନରେ 15 ଲକ୍ଷ 16 ଲକ୍ଷ କ୍ୟୁସେକ୍ସ ପାଣି ପ୍ରଭାବିତ ହେଲା, କିନ୍ତୁ ବନ୍ୟା ହେଲା ନାହିଁ, କିନ୍ତୁ ଧନୁଆ ସିଆରକଟ ସବୁ ଖନନ ପରେ। କିନ୍ତୁ ଚଳିତ ବର୍ଷ ଯେଉଁ ବନ୍ୟା ହେଲା ମାତ୍ର 10 ଲକ୍ଷ ପାଣିରେ, ତାର ଦେଖାଗଲା ଯେ ସିଆରକଟ ପୋତି ହେଇଯାଇଛି ଦୀର୍ଘ 15 ବର୍ଷ ଧରି, ଆଉ ସେ ରିନୋଭେସନ ହେବା ଫଳରେ ବେଳା ବୁଦା ପଟୁପାଟ ପଡ଼ି ପୋତି ହେଇଯାଇଛି, ଯାହାଫଳରେ କି ଚଳିତ ବର୍ଷ ବନ୍ୟା ପାଣି ସିଧାସଳଖ ସିଆରକଟ ଦେଇକି ସମୁଦ୍ରକୁ ନିଷ୍କାସିତ ହେଇପାରିଲା ନାହିଁ, ଯାହାଫଳରେ କି ବନ୍ୟା ହେଲା। ତେଣୁ ଆମର ଦାବି କାର୍ଯ୍ୟ ରହିଛି କାହିଁକି, ବନ୍ୟା ହେଉଛି କାହିଁକି, କାର୍ଯ୍ୟକୁ ବନ୍ଦ କର, ବନ୍ୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ତେଣୁ କାର୍ଯ୍ୟ ବନ୍ଦ କଲେ ବନ୍ୟା ନିଶ୍ଚିନ୍ତ ଭାବରେ ବନ୍ଦ ହେବ। ଏ ନେଇ ଆମ ପାଖରେ ଅଛନ୍ତି ପୂର୍ବତନ ଗୋପର ପୂର୍ବତନ ସରପଞ୍ଚ ସରପଞ୍ଚ ଜିଲ୍ଲା ପରିଷଦ ସଭ୍ୟ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମର ଯୋଉ ବନ୍ଦ କରାଯାଇଛି କାର୍ଯ୍ୟ ଦୁଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦ କରିଦିଆଯାଉ କାର୍ଯ୍ୟ ଦୁଇଟାକୁ ଏବଂ ଦୁଇ ପାର୍ଶ୍ୱରେ ବନ୍ଧ ମଜବୁତ କରାଯାଉ, କୌଣସି ବନ୍ୟା ହେବ ନାହିଁ। ତାପରେ ଯଦି ସାମାନ୍ୟ କିଛି ବନ୍ୟା ହୁଏ ବି ସିଆରକଟ ଯେଉଁ ଅନୁସାରେ ପୋତି ହେଇଛି ସେ 10 କିଲୋମିଟର ସମ୍ପୂର୍ଣ୍ଣ ଭାବରେ 400 ଫୁଟ ଖୋଳାଯାଉ ଏବଂ ଏପଟେ ଧନୁଆ ପାଣି ସିଧା ଚାଲିଯିବ ଏବଂ ଧନୁଆର ଯେଉଁ ପାଣିଟା ଯାଉଛି କୁଶଭଦ୍ରାକୁ, କୁଶଭଦ୍ରାର ଯେଉଁ 2-4 ସ୍ଲୁଇଜ୍ ହେଇଛି ଏବେ ସେ ସ୍ଲୁଇଜ୍ ମୁହଁରେ ଉଚ୍ଚା ହେଇକିରି ରହିଛି ପାହାଡ଼ ଭଳି, ଏପଟେ ମଧ୍ୟ ପାହାଡ଼ ଭଳି ରହିଛି ଏବଂ ଦୁଇଟା ଯାକକୁ ବର୍ତ୍ତମାନ ଖୋଳାଯାଉ ଏବଂ କାର୍ଯ୍ୟ ଦୁଇଟାକୁ ବନ୍ଦ କରିଦେଲେ ଏ 30 ପଞ୍ଚାୟତର ଜନସାଧାରଣ ଶାନ୍ତିରେ ଶୋଇପାରିବେ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଯାହା କହୁଥିଲେ କାର୍ଯ୍ୟକୁ ବନ୍ଦ କଲେ ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ହେଇପାରିବ ଏବଂ ହଜାର ହଜାର ଲୋକ ବିପନ୍ନ ମୁଖରୁ ବଞ୍ଚିପାରିବେ। ଏ ନେଇ ଆମର ଆଉ ଜଣେ ଏ ଧନୁଆ ପ୍ରତିକାର ସଂଘର୍ଷ ସଦସ୍ୟ ଅଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଦୀର୍ଘ ଦିନ ଧରି ଧନୁଆ ନଦୀରେ ବାରମ୍ବାର ବନ୍ୟା ଆସୁଥିଲା ଏବଂ ଆମେ ଏଇ ଧନୁଆ ବନ୍ୟା ନିୟନ୍ତ୍ରଣ ସଂଘର୍ଷ ସମିତି ଆନ୍ଦୋଳନ କରିବା ଫଳରେ ଧନୁଆ ନଦୀକୁ ବିଗତ ଦିନରେ ଖନନ କରା କାର୍ଯ୍ୟ କରାଯାଇଥିଲା,
କିନ୍ତୁ 15 ବର୍ଷ ହେବ ଧନୁଆ ନଦୀକୁ ଖନନ ଆଉ କରାଯାଇ ନାହିଁ, ଯେଉଁ କାରଣରୁ ସିଆରକୋଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ନୂଆ ନଈ ଦେଇକରି ଏପର୍ଯ୍ୟନ୍ତ ବେଳାପାଟରେ ଭରପୁର ରହିଛି ଏବଂ ମାଟିରେ ପୋତି ହେଇଯାଇଛି, ଜଳ ନିଷ୍କାସନ ହେଉନାହିଁ। ଏବଂ ଧନୁଆର ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଉଛି, ଭାର୍ଗବୀ ନଦୀର ଯେଉଁ ସଂଯୋଗ ସ୍ଥଳ ଧନୁଆ ନଦୀକୁ, ସେ ସଂଯୋଗ ସ୍ଥଳ ଯେଉଁ କାଜ ଅଛି, ସେ କାଜକୁ ବନ୍ଦ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଗତ ବର୍ଷର ଯେଉଁ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ପ୍ରଳୟଙ୍କାରୀ ବନ୍ୟାରେ ଚାଷ କ୍ଷୟକ୍ଷତି ହୋଇଥିଲା, ଏପର୍ଯ୍ୟନ୍ତ ଚାଷୀକୁ କ୍ଷୟକ୍ଷତି ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ନିକଟରେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଚାଷୀମାନଙ୍କୁ ତାଙ୍କ କ୍ଷୟକ୍ଷତି ପୂରଣ ଦିଆଯାଉ। ବିଗତ ବର୍ଷ ଧନୁଆ ନଦୀର ଯୋଉ ଖନନ କାର୍ଯ୍ୟ ପାଇଁ 14 କୋଟି ଟଙ୍କା ଆସିଥିଲା, ସେ 14 କୋଟି ଟଙ୍କା ସଠିକ ଭାବରେ ବିନିଯୋଗ କରାଯାଇ ନାହିଁ, ଧନୁଆ ନଦୀକୁ ଖନନ କରାଯାଇ ନାହିଁ। ତେଣୁ ଆମେ ଦାବି ରଖୁଛୁ ତାର ତଦନ୍ତ କରାଯାଉ ଏବଂ ଧନୁଆ ନଈକି ଖନନ କରାଯାଉ। ଆଗାମୀ ଦିନରେ ଧନୁଆ ବନ୍ୟା ନିୟନ୍ତ୍ରଣ ସଂଘର୍ଷ ସମିତି ଆନ୍ଦୋଳନ ଜାରି ରଖିବ ଏବଂ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ। ଯାହା କହୁଥିଲେ, ଯଦି ଧନୁଆ ନଦୀର ପ୍ରତିକାର କରାନଯାଏ, ସରକାର ଯଦି ତାଙ୍କର କଥା ନ ଶୁଣନ୍ତି, ତେବେ ସେମାନେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ଏ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଦାବି ରଖିବେ। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।